ଚାଲ ପିଲାମାନେ, ମୁଁ ତୁମକୁ ଗୋଟିଏ ବହୁତ ବଢ଼ିଆ ଗପ, ଗୋଟେ ଛୋଟିଆ ଗପଟେ ମୁଁ ଶୁଣେଇବି। ଆଉ ସେଇ ଗପଟି ଶୁଣିଲେ ତୁମକୁ ମଧ୍ୟ ବହୁତ ଖୁସି ଲାଗିବ। ଆମେ ଆମ ପାଖରେ ବୁଦ୍ଧି ଥିଲେ ଆମେ ଉପାୟ ମିଳେ, ତାହେଲେ ବହୁତ ବଡ଼ ବିପଦରୁ ବି ଆମେ ନିଜକୁ ରକ୍ଷା କରିପାରିବା। ତାହେଲେ ଚାଲନ୍ତୁ ଗପଟାକୁ ଆରମ୍ଭ କରିବା। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏବେ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମତେ ଖାଇବେ। ଠିକ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ ଧପ ରାଜା, ମୋ ସିଂହ ଦିଟା ଗଜା, ଏକ ସଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବୁ କହିଥିଲି, ତୁ କଣ 5ଟା ସିଂହ ଆସି ତତେ ଆଗରେ ଖାଇବି? ଏହା ଶୁଣି ସିଂହ ମାନେ ଭାବିଲେ, ଏ ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁ ଆଡେ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜ ଠାରୁ ଶକ୍ତିଶାଳୀ ଜୀବଜନ୍ତୁ ଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ପିଲାମାନେ, କଣ ଶିଖିଲ? ତାହେଲେ ଆମେ ଯଦି ନିଜର ଉପସ୍ଥିତ ବୁଦ୍ଧି ଥିବ, ତାହେଲେ ଆମେ କେତେ ବଡ ବିପଦରୁ ମଧ୍ୟ ରକ୍ଷା ପାଇଯିବା। ତେଣୁ ପିଲାମାନେ, ସବୁବେଳେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ବଡ ବଡ ବିପଦରୁ ମଧ୍ୟ ଉଦ୍ଧାର ପାଇଯିବ। ସବୁବେଳେ ବୁଦ୍ଧି ଖଟେଇବ। ଉପସ୍ଥିତ ବୁଦ୍ଧିକୁ ଡରି ଅସୁବିଧା ଟାଇମରେ କେବେ ଘବରି ଯିବ ନାହିଁ। ତ ପିଲାମାନେ, କେମିତି ଲାଗିଲା ଗପଟି? ତମକୁ ନିଶ୍ଚୟ ଭଲ ଲାଗିବ।